ସରିଲା G20 ଶିଖର ସମ୍ମିଳନୀ। ଏଥିସହ ବିଭିନ୍ନ ଦେଶରୁ ଆସିଥିବା ପ୍ରମୁଖ ରାଷ୍ଟ୍ରନେତାମାନଙ୍କୁ ଭାରତ ସରକାରଙ୍କ ତରଫରୁ ଗିଫ୍ଟ ହାମ୍ପର ଦିଆଯାଇଥିଲା। ବିଶେଷକରି ଗିଫ୍ଟଗୁଡ଼ିକ ଭାରତର ହସ୍ତକଳା ସଂସ୍କୃତି ଉପରେ ଆଧାରିତ ଥିଲା, ଯାହା ଭାରତର ପୁରାତନ କାଳର ପରମ୍ପରା ସଂସ୍କୃତିକୁ ଦର୍ଶାଏ ଏବଂ ଅନେକ ଆମ ଭାରତର ଜୈବ ବିବିଧତାକୁ ଦର୍ଶାଏ। ତେବେ ଆସନ୍ତୁ ଜାଣିବା ଅତିଥିଙ୍କୁ କେଉଁ କେଉଁ ଉପହାର ସବୁ ଦିଆଯାଇଥିଲା। କାଶ୍ମୀର କେଶର। କେଶର ହେଉଛି ବିଶ୍ୱର ସବୁଠୁ ମୂଲ୍ୟବାନ ଏବଂ ଦାମୀ ମସଲା, ଏହାକୁ ରେଡ୍ ଗୋଲ୍ଡ ମଧ୍ୟ କୁହାଯାଇଥାଏ। କେଶର କ୍ଷେତରେ ଏହାର ପୁରା କାର୍ଯ୍ୟ ହାତରେ କରାଯାଇଥାଏ। କେବଳ କିଛି ଅଂଶ କେଶର ପାଇବା ପାଇଁ ହଜାରେ ଫୁଲକୁ ହାତରେ ଅମଳ କରାଯାଇଥାଏ। ଭାରତର ସମସ୍ତ ସଂସ୍କୃତି ଏବଂ ସଭ୍ୟତାରେ କେଶରର ଉପକାରିତା ବିଷୟରେ ଉଲ୍ଲେଖ ଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ଅଟେ। ଏହାର ସୁନ୍ଦର ବାସ୍ନା, ସ୍ୱତନ୍ତ୍ର ରଙ୍ଗ ପାଇଁ ଏହା ବିଶ୍ୱରେ ପରିଚିତ। ପଶମିନା ଶାଲ। କାଶ୍ମୀର ପଶମିନା ଶାଲ ପୁରା ଦୁନିଆରେ ଏହାର ଫେବ୍ରିକ୍ ଏବଂ ଗରମ ପାଇଁ ପ୍ରସିଦ୍ଧ। ଏହା ଖୁବ୍ ବିରଳ ଫେବ୍ରିକ୍ରେ ତିଆରି କରାଯାଇଥାଏ। ଏହା 14,000 ଫୁଟ ଉଚ୍ଚର ଚଙ୍ଖାଙ୍ଗି ନାମକ ଛେଳିଠାରୁ ମିଳିଥାଏ। ତେବେ ସ୍ୱତନ୍ତ୍ର ଜିନିଷ ହେଉଛି, ଏଥିପାଇଁ ଛେଳିର କେଶ ନ କଟାଯାଇ ଏହାକୁ କୁଣ୍ଢାଇ ସେଥିରୁ ସଂଗ୍ରହ କରାଯାଇଥାଏ। ଆର୍କୁ କଫି। ଆନ୍ଧ୍ରପ୍ରଦେଶର ଆର୍କୁ ଭ୍ୟାଲିରେ ଏହାକୁ ବିନା କୌଣସି ମେସିନ୍ ସହାୟତାରେ ଅମଳ କରାଯାଇଥାଏ। ଏହାକୁ ସେଠାକାର କୃଷକମାନେ ଚାଷ କରିଥାନ୍ତି। ଏହାର ସୁନ୍ଦର ସୁଗନ୍ଧ ଏବଂ ସୁନ୍ଦର ସ୍ୱାଦ ପାଇଁ ଏହା ସ୍ୱତନ୍ତ୍ର। ସୁନ୍ଦରବନ ମହୁ। ସୁନ୍ଦରବନ ଦୁନିଆର ସବୁଠୁ ବଡ଼ ହେନ୍ତାଳ ବଣ ଅଟେ। ଏଠାରେ ଥିବା ମହୁ ଅନ୍ୟ ମହୁ ତୁଳନାରେ ବେଶ୍ ସ୍ୱାଦିଷ୍ଟ। ଏଥିସହ ଏହା ସ୍ୱାସ୍ଥ୍ୟ ପ୍ରତି ବେଶ୍ ହିତକର। ଏହା 100% ପ୍ରାକୃତିକ ଏବଂ ଶୁଦ୍ଧ ଅଟେ। ଜିଗ୍ରନା ଅତର। ଏହି ଅତର ଉତ୍ତରପ୍ରଦେଶର କନୌଜରେ ତିଆରି କରାଯାଏ। ଏହାକୁ ପାରମ୍ପରିକ ପଦ୍ଧତିରେ ତିଆରି କରାଯାଇଥାଏ। ଚମେଲି ଏବଂ ଗୋଲାପ ଫୁଲରେ ତିଆରି କରାଯାଇଥାଏ। ଏହି ସବୁ ଜିନିଷ ଭାରତ ସରକାର ଏହାକୁ ଅନ୍ୟ ଦେଶର ମୁଖ୍ୟମାନଙ୍କୁ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।